ଆଜିର ବ୍ଲଗ୍ ଆରମ୍ଭ ହେଉଛି କଳସ ବୁଡ଼ାରୁ। କଳସ ବୁଡ଼ା ଦେଖି ଜାଣିପାରୁଥିବେ, ଆଜି ନିଶ୍ଚିତ କିଛି ଥିବ ପୂଜା ମେଳା ବୋଲି। ଆଜି ଆମର ହନୁମାନ ମେଳା ଥିଲା। ଆଉ ଏଠି ଦେଖନ୍ତୁ, ସବୁ ସଜଡ଼ା ସଜଡ଼ି ହେଇଯାଇଛି। ଆଉ ଏଇ ହନୁମାନ ମେଳା ପ୍ରିପାରେସନ୍ ସବୁ ରିଲେଟିଭ୍ ଆସିଥିଲେ, ସେଥିପାଇଁ ମୁଁ କିଛି ଦିନ ହେବ ରେଗୁଲାରଲି ଭିଡ଼ିଓ ଛାଡ଼ି ପାରୁନଥିଲି, ସେଥିପାଇଁ ସରି। ଆଉ ଏଠି ଆମର ହନୁମାନ ମେଳା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆମେ କର୍ତ୍ତା କର୍ତ୍ତି ଭାବେ ବସିଛୁ। ଆଉ ଏପଟେ ଦେଖନ୍ତୁ, ଆମର ନାମ କୀର୍ତ୍ତନ ବି ଷ୍ଟାର୍ଟ ହେଇଯାଇଛି। 108 ଆମର ଜପ ହେଇଥିଲା ହନୁମାନଙ୍କର ଚାଳିଶା, ତା ସହିତ ଆମର ସୁନ୍ଦରକାଣ୍ଡ ହେଇଥିଲା। ସୁନ୍ଦରକାଣ୍ଡ ପାଇଁ ଜଣେ ହନୁମାନ ଭେଷ ହେଇକି ଏମିତି ନାଚୁଥିଲେ। ଆଉ ଏଠି ଦେଖନ୍ତୁ, ସେ ଯେଉଁ ସୁନ୍ଦରକାଣ୍ଡ ଟାଇମ୍ରେ ଆମର ଯେଉଁ ସବୁ ଟଙ୍ଗା ହୁଏ ଫଳମୂଳ, ସେ କେମିତି ଗୋଟେ ନଡ଼ିଆକୁ, କଞ୍ଚା ନଡ଼ିଆକୁ ପୁରା ଦାନ୍ତରେ ତାଙ୍କର ଛଡ଼େଇକି ପୁରା ଫଟେଇକି ଖାଇଥିଲେ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୋତେ ଲାଗିଲା ଏମିତି ହନୁମାନ ଆଙ୍କ ଦେହକୁ ପଳେଇ ଆସିଛନ୍ତି କି। ତାପରେ ଏଠି ଆମର ସୁନ୍ଦରକାଣ୍ଡ ହେଇଥିଲା। ମେଳା ସରିଗଲା ପରେ ସିଏ ସମସ୍ତଙ୍କୁ ଭୋଗ ଦେଇଥିଲେ। ତାପରେ ଏଠି ଅମୃତ ପାଣି ଆମ ଉପରେ ଟିକେ ଛିଞ୍ଚନ କରିଥିଲେ, ପବିତ୍ର ପାଣି। ତାପରେ ଆମେ ମିଶେଇକି ସମସ୍ତେ ଖାଇ ଦେଇଥିଲୁ। Thank you. ପୁଣି ଦେଖା ନେକ୍ସଟ ବ୍ଲଗ୍।